हेलो हेलो माय वंडरफुल फ्रेंड्स, आपण मानक स्वागत अभिनंदन। जे कौन से मुहूर्त रे ओएस रो मेन रिजल्ट आसी परे, आज 15 तारीख हे गेला, कौन से मुहूर्त रे आसी परे ऑलरेडी रेडी हे कि अछि। आ आपण जानंतु रेडी हे कि अछि, मु टिके माने भीतर कथा कहू छी। प्रति वर्ष प्रीलिम एग्जाम परे मेन एग्जाम परे जो इंटरव्यू हुए, ମନେ କରନ୍ତୁ ଇଣ୍ଟରଭ୍ୟୁ 15 ଦିନ ଚାଲିଲା କି ମାସେ ଚାଲିଲା, ଠିକ୍ ଅଛି। ଆଜି ଇଣ୍ଟରଭ୍ୟୁ ସରିଲା, ମନେ କରନ୍ତୁ ଲାଷ୍ଟ ଡେ ଇଣ୍ଟରଭ୍ୟୁ, ସେଇଦିନ ରାତିରେ ହିଁ ରେଜଲ୍ଟ ଆସିଯାଏ। ଯଦି ଆପଣମାନେ ଜାଣିନାହାନ୍ତି, ଜାଣି ରଖନ୍ତୁ, ସେଇଦିନ ହିଁ ଆସିଯାଏ, ବୁଝିହେଉଛୁ। କିନ୍ତୁ ଏଇ ଗୋଟେ ବର୍ଷ ଦୁଇ ବର୍ଷ ହବ ଇଣ୍ଟରଭ୍ୟୁ ପରେ କିଛି ଦିନ ମାନେ ଗ୍ୟାପ୍ରେ ରେଜଲ୍ଟ ଆସୁଛି, ଯାହା ବିଶେଷ ସୂତ୍ର ଜଣାପଡ଼ୁଛି ବାହାରିଯିବା କଥା, ଏବଂ ଅଲରେଡ଼ି ସବୁକିଛି ଓକେ ହେଇସାରିଲାଣି ଯାହା ଖବର ମିଳୁଛି, ତେଣୁ କୌଣସି ମୁହୂର୍ତ୍ତରେ ଆସିପାରେ। ହଁ, ଆଉ ଗୋଟେ କଥା, ମନେକର ଭାବୁଛନ୍ତି ଯେ ଆଜିକାଲି 2-3 ଦିନରେ ଯଦି ନ ଆସେ କେବେ ଆସିବ, ଦେଖନ୍ତୁ ପ୍ରିଲିମ୍ ପରୀକ୍ଷା ଯେଉଁ ଅଛି ଓଏସ୍ର 27 ଅକ୍ଟୋବରରେ ଅଛି, ତ ଆସିବ 27 ଅକ୍ଟୋବର ପୂର୍ବରୁ ଆସିବ ନା ନାହିଁ, ଏତେ ବାଟ ଜୀବନ କୌଣସି ମୁହୂର୍ତ୍ତରେ ଆସିପାରେ। ଆପଣମାନେ ସମସ୍ତେ ଇଣ୍ଟରଭ୍ୟୁ ଭଲ କରିଛନ୍ତି, ଯେଉଁମାନେ ଇଣ୍ଟରଭ୍ୟୁ ଦେଇପାରିନାହାନ୍ତି ମେନ୍ରେ ପ୍ରୋବ୍ଲେମ୍ ହେଇଛି, ସେମାନେ ଆନ୍ସର୍ ରାଇଟିଂ ଏଇ ପ୍ରିଲିମ୍ ପରେ ପରେ, ଏଇ ଯେଉଁ ପ୍ରିଲିମ୍ ଦେବେ ତ ନିଶ୍ଚିତ ପ୍ରିଲିମ୍ ପରେ ପରେ ଯେଉଁ ମେଡ଼ିସିନ୍ ଅଛି, ବୁଝିହେଉଛି, ମେଡ଼ିସିନ୍ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ତାକୁ ନେଇ, ଏଇ 10ଟା ବୁକ୍ଲେଟ୍ ଅଛି ହେଲା, କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିଦିଅନ୍ତୁ। ତା ସହିତ ଯେଉଁମାନେ ପ୍ରିଲିମ୍ରେ ଏପଟ ସେପଟ ହେଉଛି, ଇଞ୍ଜେକ୍ସନ୍ ନେଇ କ୍ୱେଶ୍ଚିନ୍ ଆନ୍ସର୍ 10ଟା ଷ୍ଟାର୍ଟ କରିଦିଅନ୍ତୁ, ଛାଡ଼ ସେ କଥା, ବାକି ପାଇଁ ଆପଣ ହ୍ୱାଟ୍ସଆପ୍ ଟେଲିଗ୍ରାମ୍ କରିଦିଅନ୍ତୁ। କୌଣସି ମୁହୂର୍ତ୍ତରେ ଫାଇନାଲ୍ ରେଜଲ୍ଟ ଆସିପାରେ। ୱିଶ୍ ୟୁ ଅଲ୍ ଦି ବେଷ୍ଟ, ମୁଁ ସିଓର ଅଛି ଆପଣମାନେ ସକ୍ସେସ୍ ପାଇବେ, କେହି ଆପଣ ଅଟକେଇ ପାରିବେନି। ଥ୍ୟାଙ୍କ ୟୁ ଭେରି ମଚ୍।